ଆଜି ଶୁଣିବା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ଯୁକ୍ତ ଓ ବିଯୁକ୍ତ ଶୂନଠାରୁ ବଡ଼। ସେମାନେ ଚାଲିଥାନ୍ତି, ବୋହି ଚାଲିଥାନ୍ତି ଏକ ଗାଢ଼ ସବୁଜ ସ୍ରୋତ। ପାଦ ତଳର ପ୍ରତ୍ୟେକଟି ଢିମା ପଥର ଓଲଟି ପଡ଼ୁଥାଏ ଲୋଟଣୀ ପାରା ଗୁଡ଼ିଏ ଭଳି। ମାଇ ଡାଡି ୱାଜ୍ ଟେଲିଂ ୟୁ ନୋ, ମୋ ବାପା ପୁରା କହୁଥିଲେ, କିଚିରି ମିଚିରି ହୋଇ ଚାଲିଥାନ୍ତି ସେମାନେ। କାନ୍ଧରେ ଓହଳିଛି ଛୋଟ ଛୋଟ ମୁଣି, ଗୋଟିଏ ଗୋଟିଏ ହେଭରସ୍ୟାକ୍, ଡିନର ବାସ୍କେଟ, ପାଣି ବୋତଲ, ଆଉ ଆଉ କ'ଣ ନାହିଁ ଯେ। ସେଦିନ ଥାଏ ପ୍ରକୃତି ପର୍ଯ୍ୟବେକ୍ଷଣର ଦିନ, ଛୁଟି ବି। ହାତରେ ଅନେକଙ୍କର ଥାଏ ପ୍ରଜାପତି ଧରା ଜାଲ ଗୋଟିଏ, ଗୋଟେ କ୍ୟାମେରା, ହୁଏତ ଟୟ କ୍ୟାମେରା, ଆଉ ଟୟ ଗନ୍ ବି, ପ୍ରକୃତିକୁ ଚିହ୍ନିବାର ଉପକରଣ। କେବଳ ପ୍ରଜାପତି ନୁହେଁ, ଛିଣ୍ଟିକା, ବୁଢ଼ିଆଣୀ, କଙ୍କି, ମହୁମାଛି, ଏପରିକି ସାପ, ବେଙ୍ଗ, ନେଉଳ, ଦଳ, ଫିମ୍ପି, ପେଙ୍ଗୁଇନ୍ ବା ପେଲିକାନ୍ ଯଦି ଦୈବାତ୍ ମିଳିଯାଆନ୍ତି, କିଏ କହିବ ନ ମିଳିବେ ବୋଲି। ମଝିରେ ମଝିରେ ସେମାନେ ଅଟକି ଯାଉଥାନ୍ତି ଗୋଟିଏ ବୁଦା ମୂଳରେ। ଜଣେ କିଏ ତୋଳିନିଏ ପତ୍ରଟିଏ, ଡାଳଟିଏ ମୋଡ଼ିଦେଇ ଟିକିଏ ଷ୍ଟଡି କରିନେଇ କ'ଣ ଟିକିଏ ନୋଟ୍ କରିନିଏ। ବ୍ୟାଗ୍ ଭିତରୁ ମୋଟା ବହିଟିଏ କାଢ଼ି ନେଇ କିଏ ଇତିମଧ୍ୟରେ ବୁଦାଟିର ଜାତି ଗୋତ୍ର ନିର୍ଣ୍ଣୟ କରୁ କରୁ ଆଉ ଜଣେ କିଏ ଧୁମ୍ କରି ଗୋଟିଏ ପାହାର ପକାଇ ସାରିଥାଏ ବୁଦାଟା ଉପରେ। ଗୁଳଗାଳ ହୋଇ ଅଜାଡ଼ି ପଡ଼େ ଶୁଖିଲା ମଞ୍ଜି, ଶୁଖିଲା ପତ୍ର, ଆଉ ଉଇ ମାଟି ପୁଳାଏ ପୁଳାଏ ବୁଦାଟା ଦେହରୁ। ସର ହୋଇ ଅପସରି ଯାଉଥାନ୍ତି କେତେଟା ପ୍ରଜାପତି, କୁନି କୁନି ହାତରୁ ଲମ୍ବି ଆସେ ପ୍ରଜାପତି ଖୁଣ୍ଟୁଣି ସରୁ ସିଲ୍କ ଜାଲ ଗୁଡ଼ିଏ। ଆଖି ପିଛଡ଼ାକ ଭିତରେ ଛାଙ୍କି ହୋଇ ଆସନ୍ତି ସାଲୁରୁ ବାଲୁରୁ ପ୍ରଜାପତି ଗୁଡ଼ିଏ। ଆହ ଏକ୍ସଲେଣ୍ଟ, ସୁନ୍ଦର, ଚମତ୍କାର। ଜାଲ ପାଖକୁ ଆଖି ନେଇ ଜୁଳୁଜୁଳ କରି ଅନେଇ ଦେଇଯାଏ ପିଲାଟିଏ, କେତେବେଳେ କ୍ୱଚିତ୍, ଆଉ ବିଲକୁଲ ସେମିତି ଅନାଇଥାନ୍ତି ବି ପ୍ରଜାପତି ଗୁଡ଼ିକ ଜାଲ ସେ ପାଖକୁ। ଜାଲ ଚାରିପଟେ ଘୁରି ବୁଲୁଥିବା ବିଚିତ୍ର ଜାମା ପ୍ୟାଣ୍ଟ ଗୁଡ଼ିକୁ ସେମାନେ ପ୍ରକୃତିକୁ ଦେଖି ନିଅନ୍ତି, ଆଉ ପ୍ରକୃତି ବି ଦେଖୁନିଥାଏ ସେମାନଙ୍କୁ। ତାପରେ ହଠାତ୍ ବିସ୍ମୃତ ହୁଅନ୍ତି ପ୍ରଜାପତି ଗୁଡ଼ାକ, ପିଲାଏ ପୁଣି କିଚିରି ମିଚିରି ହୋଇଉଠନ୍ତି। ହଠାତ୍ କୌଣସି ଏକ ଦୁଃସାହସିକ କଣ୍ଠରୁ ଉଛୁଳି ଉଠେ, ଏ ଲେଟ୍ ଅସ୍ କ୍ୟାଚ୍ ଏ ସ୍ନେକ୍ ମ୍ୟାନ୍, ସାପ ଧରିବା ଚାଲ ବାବା। ପ୍ରଜାପତି, ହୁଃ ଡ୍ୟାମ୍ ଇଟ୍, ସାପ! ହେୟାର ସଫ୍ରି ଭଳି ଥରି ଉଠି ଚୁପ୍ ହୋଇଯାଏ ସ୍ୱରଟିଏ, ହଁ ହଁ ସାପ, ରିଅଲ ଆଡଭେଞ୍ଚର ମ୍ୟାନ୍, ଲାଇକ୍ ଆଡଲ୍ଟ, ଫର ଆଡଲ୍ଟ ଓନ୍ଲି। ମୁଁ କହୁଛି, ହାବ୍ ୟୁ ଗଟ୍ ଏ କ୍ୟାମେରା? କ୍ୟାମେରା ଅଛି, କ୍ୟାମେରା, ଓ ହଁ ବାବା, ଓଲୁ କାହାଁକା, କ୍ୟାମେରା ଜାଣିନୁ? ଫରେନର୍ସ ବିଶେଷ କରି ଆମେରିକାନ୍ ଜାଣୁ, ସାପକୁ ତ କେୟାର କରନ୍ତି ନାହିଁ ସେମାନେ। ତା ଛଡ଼ା ଜାଣୁ, ସାପକୁ କେବେ ହେଲେ ବନ୍ଧୁକରେ ସୁଟ୍ କରନ୍ତି ନାହିଁ ସେମାନେ। ବାଡ଼ିରେ ପିଟି ପିଟି ମାରିବା ତ ଦୂରର କଥା, ସାପକୁ ସେମାନେ ଧରନ୍ତି। ଧରନ୍ତି? କ'ଣ କହୁଛ? ୟା ୟା, ଓଲୁ ଧରନ୍ତି ହାତରେ ଆଉ କ୍ୟାମେରାରେ ବି। କେମିତି? ତେବେ ଶୁଣ, ଆରେ ଶୁଣ ମଫସଲି, ଶୁଣ, ସାଟ୍ ଅପ୍, ବ୍ଲଫ୍ କରନା ବେଶୀ କହିଦେଉଛି। ହେୟାର ସଫ୍ରିଟିର ସ୍ୱର ଟିକେ ଚଢ଼ି ଉଠେ। ପ୍ରଜାପତି ଧରା ଜାଲଟିକୁ ଟିକେ ଦୋହଲାଇ ଦେଇ ଚ୍ୟାଲେଞ୍ଜ କଲା ଭଳି ସେ ଆଗେଇ ଯାଏ ସାପ ଧରାଳି ପିଲାଟା ଆଡ଼କୁ। ବିସ୍ମୃତ ପ୍ରଜାପତି ଗୁଡ଼ିକ କଲବଲ ହୋଇ ଟିକେ ଜୋରରେ ସଲସଲ ହୋଇ ଉଠନ୍ତି ସିଲ୍କ ଜାଲ ଭିତରେ, କିନ୍ତୁ ସାପ ଧରାଳି ପିଲାଟି ସେତେବେଳକୁ ଆଗେଇ ଯାଉଥାଏ ବୁଦା ଆଢୁ ଆଡ଼କୁ, ହୁଏତ କୌଣସି ହୁଙ୍କା ଆଡ଼କୁ, ଯେଉଁଠି ନାଗ ନହେଲେ ତମ୍ପ ସବୁ ଗାତ କରିଥାନ୍ତି। ସେଇଠି ସେ ହୁଙ୍କା ଆଡ଼କୁ ପଛ କରି ଠିଆ ହୁଏ ଓ ସତେକି 32 ସିଂହାସନ ଗପ ପଢ଼ିଥାଏ। ସେହିଭଳି ଛଳନା କରି ସେ ଗପ କହିବାକୁ ଆରମ୍ଭ କରିଦିଏ ବଡ଼ ମଣିଷଙ୍କ ଭଳି, ଅପେକ୍ଷାକୃତ କୋମଳ ବୟସର ଆର ପିଲାଟିକୁ ଶୁଣାଇ ଶୁଣାଇ। କଥା କହୁ କହୁ ତାର ସ୍ୱର ଆପେ ଆପେ ଧିମେଇ ଯାଉଥାଏ ଓ କର୍କଶ ହୋଇ ଉଠୁଥାଏ ମଧ୍ୟ, ଯେକୌଣସି ବଡ଼ ମଣିଷର ସ୍ୱର ପରି। ତାର ଆଙ୍ଗୁଠି ଗୁଡ଼ିକ ମଧ୍ୟ ଏଣେତେଣେ କାମ କରୁଥାନ୍ତି, ଯେକୌଣସି ବଡ଼ ମଣିଷର ଆଙ୍ଗୁଠି ପରି। ବିଶେଷ କରି ଯେତେବେଳେ ଖୁବ୍ ଉତ୍ତେଜିତ ହୋଇ ଉଠୁଥାନ୍ତି ସେମାନେ, କେତେବେଳେ ପ୍ୟାଣ୍ଟର ବୋତାମ ଗୁଡ଼ିକ ଉପରେ, ତ କେତେବେଳେ ଆଉ କେଉଁଠି, ଓ ସେ ବର୍ଣ୍ଣନା କରିଚାଲିଥାଏ। କ'ଣ କରନ୍ତି ଜାଣୁ? ସେମାନେ ବରାବର ଦୁଇ ଜଣ ହୋଇ ଯାଆନ୍ତି, ଦୁଇ ଜଣ। ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବାକୁ ହେଲେ ଦୁଇ ଜଣ ହିଁ ଆବଶ୍ୟକ, ଦୁଇରୁ କମ୍ ନୁହେଁ କିମ୍ବା ବେଶୀ ନୁହେଁ। ସେମାନେ ଯାଆନ୍ତି କପଲ, ହଜବ୍ୟାଣ୍ଡ ଓ ୱାଇଫ୍, ସବୁଠୁ ଭଲ ହେଉଛି ଗର୍ଲଫ୍ରେଣ୍ଡ। ଆହ ଗର୍ଲଫ୍ରେଣ୍ଡ, ବାସ୍ତବିକ ଚମତ୍କାର। ଏହାପରେ ସେମାନେ କ'ଣ କରନ୍ତି ଜାଣୁ? ଗର୍ଲଫ୍ରେଣ୍ଡ କ୍ୟାମେରା ନିଏ, ବୟ ଯାଏ ହୁଙ୍କା ପାଖକୁ, ହୁଙ୍କା ପାଖକୁ, ପୁଣି ଡେନ୍ସ ଜଙ୍ଗଲ ଭିତରେ। ୟା ୟା, ସେ ହେଉଛି ଅହିରାଜର ଘର, ସାପର ରାଜା, ସାପର ରାଜା ଶୋଇଥାଏ, ବୟ ଯାଏ ଅଗ୍ରସର ହୁଏ।
ଧୀରେ ଧୀରେ ଖୁବ୍ କେୟାରଫୁଲି ପ୍ରଥମେ ଗୁରୁଣ୍ଡି ଗୁରୁଣ୍ଡି ତାପରେ ଲେପ୍ଟେଇ ଲେପ୍ଟେଇ ପେଟ ଉପରେ ଠିକ୍ ସାପ ଭଳି ଅହିରାଜ ପାଖକୁ ତାପରେ ତାପରେ ଏଫୋଲ ତାପରେ ନିସ୍ତବ୍ଧରେ ଯାଇ ବୟ ପହଞ୍ଚିଯାଏ ହୁଙ୍କା ମୂଳରେ ଗାଲକୁ ଇସାରା ଦିଏ ଗାଲ ତ ଆଗରୁ ରେଡ଼ି ଥାଏ କ୍ୟାମେରା ନେଇ ସାପ କିନ୍ତୁ ସେତେବେଳେ ଯାକେ ନିଶ୍ଚିନ୍ତରେ ଶୋଇଥାଏ ହୁଏତ ପବନ ଖାଉଥାଏ କିମ୍ବା ଘାଲେଇ ପଡ଼ିଥାଏ ପଡ଼ି ପଡ଼ି ପୂର୍ବଦିନର ଖାଇଥିବା ହରିଣ କି କୁଟ୍ରାଟାକୁ ହଜମ କରୁଥାଏ କିମ୍ବା ହୁଏତ କଅଁଳ ଖରାରେ ପଡ଼ି ପଡ଼ି ଦେହରୁ ଶୀତ ଛଡ଼ାଉଥାଏ ଓ ଠିକ୍ ସେତେବେଳେ ଲମ୍ବି ଆସେ ଗୋଟିଏ ହାତ ବୟର ହାତ ଗାର୍ଲ ସେପର୍ଯ୍ୟନ୍ତ ଅପେକ୍ଷା କରିଥାଏ ନୀରବରେ ବେଶ ପେସେନ୍ସ ଆଉ ସସ୍ପେନ୍ସ ନେଇ ହୁଙ୍କା ମୂଳରେ ଗଡ଼ତଡ଼ ହେଉଥିବା ସାପର ଲାଞ୍ଜଟା ହଠାତ୍ ମୋଡ଼ି ମୋଡ଼ି ହୋଇଉଠେ ହୁଏତ ବୋକା ସାପଟା ସେପର୍ଯ୍ୟନ୍ତ ବୁଝିପାରିନଥାଏ ସେ ଖାଲି ଲାଙ୍ଗୁଡ଼ ଛଟ୍ ଛଟ୍ କରେ ବୟର ଆଙ୍ଗୁଠି ଆହୁରି ଜୋରରେ ଚାପି ହୋଇଥାଏ ଏଥର ସେ ବେକୁବ ସାପଟାର ସରୁଆ ମୁନିଆ ଲାଞ୍ଜର ଅଗ ପାଖରେ ବାସ୍ ତାପରେ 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 ଆଉ କ'ଣ ବୋକା ତାପରେ ତ ପାଇଁ ଫାଇଁ ଓ ୟେସ୍ ଫାଇଁ ବିଲିଭ୍ ମି ମୋତେ ବିଶ୍ୱାସ କର ଇଏ ହେଉଛି ରିଅଲ ଲାଇଫ୍ର ଆଡ଼ଭେଞ୍ଚର ଏମିତି ସେମିତି ନୁହେଁ ବାବା ମାଇ ଡାଡି ୱାଜ୍ ଟ୍ରିଲିଂ ଚାଲ ନା ତୋର ମୋର ଯିବା ସାପ ପାଖକୁ ଉଠେଇବା ଗ୍ରେଟ୍ ଫନ୍ ବୟକୁ ସାପ ମାରେ ନାହିଁ ବୁଦ୍ଧୁ ସାପ ମାରନ୍ତା ଯଦି ସେ ବୟ କାହିଁକି ହୋଇଥାନ୍ତା ନା ସାପ ମାରିପାରେ ନା କେବଳ ଫଣା ଉଠାଇ ସେ ଯେତେବେଳେ ଆଗକୁ ଝୁଙ୍କି ପଡ଼େ ନା ଠିକ୍ ସେତିକିବେଳେ ବୟର ହାତ ସେଫ୍ ଜାଗାକୁ ଘୁଞ୍ଚି ଯାଇଥାଏ ସାପର ଫଣା ଆସିବା ଯେ ଖାଲି ମାଟିରେ ଗଜ ଗଜ ହୋଇ ବିଷ ଗଳି ପଡ଼ୁଥାଏ ସାପର ବିଷଦାନ୍ତରୁ ଏଣେ କିନ୍ତୁ ଗାର୍ଲ ହାତର କ୍ୟାମେରାରେ ଚିତ୍ର ଉଠିସାରିଥାଏ ଟିକିଏ ପରେ ବୟ ଫେରିଆସେ ଗାର୍ଲ ପାଖକୁ ଆଡ଼ଭେଞ୍ଚର ଶେଷ ଶେଷ ଆଉ ତାପରେ ଇଡିଅଟ୍ ଆରେ କହିଲି ପୁରା ଆଡ଼ଭେଞ୍ଚର ଶେଷ ହଁ ଅଫକୋର୍ସ ଅବଶ୍ୟ ମାଇ ଡାଡି ୱାଜ୍ ଟ୍ରିଲିଂ ଅନେକ ସମୟରେ ଏ ଆଡ଼ଭେଞ୍ଚର ଫେଲ୍ ମାରେ ବୟ ଚୋଟ ଖାଏ ସାପର ଚୋଟ ଆସି ସିଧାସଳଖ ପଡ଼େ ବୟର ତାଳ ଉପରେ ଫୁଲ୍ ବଟନ୍ ବିଚରା ବୟଟି ଟଳି ପଡ଼େ କିନ୍ତୁ ଗାର୍ଲ ଗାର୍ଲ ତ ଫ୍ରି ଥାଏ ତାର କ'ଣ ହେବ ସେ ତ ଦୂରରେ ଥାଇ ମଧ୍ୟ ପୁରା ଥ୍ରିଲ୍ ଆଦାୟ କରିସାରିଥାଏ ଡାଇଂ ବୟଫ୍ରେଣ୍ଡ ସମେତ ସାପର ଆକ୍ସନ୍ ଫଟୋ ସେ ଧରି ନେଇଥାଏ ସେତେବେଳକୁ ତାର କ୍ୟାମେରାରେ ଏବଂ ପ୍ରତ୍ୟେକଟି ଏଇଭଳି ଆକ୍ସନ୍ ଫଟୋ ମାନେ କ'ଣ ଜାଣୁ ହଜାରେ ଡଲାରରୁ କମ୍ ନୁହେଁ ମାଇ ଡାଡି ୱାଜ୍ ଟ୍ରିଲିଂ ତାପରେ ହଠାତ୍ ଗପ ସବୁ ମରିଯାଏ ସେତେବେଳକୁ ଖରା ଯଥେଷ୍ଟ ଟାଣ ହୋଇସାରିଥାଏ ପିଲା ତୃଷାର୍ତ୍ତ ହୁଅନ୍ତି ଡିନର ବାସ୍କେଟ୍ ଫିଟି ସରିଥାଏ ଢକ୍ ଢକ୍ ପାଣି ପିଉ ପିଉ ପିଲାଏ ଆଉଜି ଯାଆନ୍ତି କୌଣସି ଝଙ୍କା ଗଛର ଛାଇ ଆଡ଼କୁ ଟିକିଏ ସମୟ ପାଇଁ ସେହି ଦୁର୍ଦ୍ଧଶ ସବୁଜ ସୁଅର ହାବକା ଗୁଡ଼ିକ ଥମିଯାଏ ସିଲ୍କ ଜାଲ ଭିତରୁ ଜୁଳୁ ଜୁଳୁ କରି ଅନେଇ ରହିଥିବା ପ୍ରଜାପତିଗୁଡ଼ିକ ବହୁତ ବେଳୁ ବିସ୍ମିତ ହୋଇପଡ଼ିଥାନ୍ତି ଖରାରେ ପଡ଼ି ପଡ଼ି ସେମାନଙ୍କ ଭିତରୁ କେହି କେହି ହୁଏତ ଖରଡ଼ି ହୋଇସାରିଥାନ୍ତି କିନ୍ତୁ ଯେଉଁମାନେ ତଥାପି ଜିଇଁଥାନ୍ତି ସେମାନେ ସେମାନଙ୍କର ଚିତ୍ରିତ ଡେଣାଗୁଡ଼ିକୁ ହଲାଇ ଜୀବନର ସ୍ମୃତି ଟିକକକୁ ପ୍ରବଳ ଆବେଗର ସହିତ ଜାବଡ଼ି ଧରିବାକୁ ଚେଷ୍ଟା କରୁଥାନ୍ତି ଖରା ଦାସରେ ଝାଉଁଳି ପଡ଼ିଥିବା କିଏ ଗୋଟିଏ ପିଲା ହାଇ ମାରି ଉଠିପଡ଼େ ଆଉ ଜଣେ ତାକୁ ଖତେଇ ହୋଇ ଉଠିଲା ଭଳି କହି ଉଠେ ହାଏ ପ୍ରଜାପତି କେତେଟା ହଠାତ୍ ଏକ ସଙ୍ଗରେ ଖଜର ବଜର ହୋଇ ଉଠନ୍ତି ଜାଲ ଭିତରେ ମେଞ୍ଚାଏ ଇମୋସନ ଭଳି ଇମୋସନ ନା ନା ସେଣ୍ଟିମେଣ୍ଟ ଗୁଡ଼ିଏ ଅଯଥା ଅଯୁକ୍ତିଯୁକ୍ତ ଅବାନ୍ତର ବୟଫ୍ରେଣ୍ଡ ପକ୍ଷରେ ସାପ ଲାଙ୍ଗୁଡ଼ରେ ହାତ ମାରିବା ଆଡ଼ଭେଞ୍ଚର ଭଳି ଅବାନ୍ତର ଅବାସ୍ତବ ସେଣ୍ଟିମେଣ୍ଟ ଗୁଡ଼ିଏ ହଠାତ୍ ଗୋଟିଏ ହାଲୁକା ରବର ଜୋତା ପିନ୍ଧି ପାଦ ଉଠିଯାଏ ଉପରକୁ ଅନ୍ୟମାନଙ୍କର ଆଖି ଖୁସି ହୋଇପଡ଼େ ହାଏ ଶବ୍ଦଗୁଡ଼ିକ ହଠାତ୍ ହାଁ ହାଁ କହୁକୁ ବନ୍ଦ ହୋଇଯାଆନ୍ତି ଦୁମ୍ ହାଲୁକା ପାଦଟା ଦୁମ୍ କରି ପଡ଼ିଯାଏ ମସ୍ତ ଏକ ଭାରାକ୍ରାନ୍ତ ଭାରସାମ୍ୟ ହରାଇଥିବା ବସ୍ତୁ ପରି ସାଲୁବାଲୁ ହେଉଥିବା ପ୍ରଜାପତି ମେଞ୍ଚାଟା ଉପରେ ପ୍ରଜାପତି ଚଟଣୀ ଉପରୁ ଗୋଡ଼ କାଢ଼ି ନେଇ ନାଲି ପଡ଼ିଯାଇଥିବା ଗାଲ ଭିତରେ ଧୀରେ ଧୀରେ ଶୁଖିଯାଉଥିବା ଆପଣାର ଲାଳରେ ଜିଭଟାକୁ ଭିଜେଇବାକୁ ଚେଷ୍ଟା କରୁ କରୁ ପିଲେଟ୍ କହି ଉଠେ ନନ୍ସେନ୍ସ ଦେ ମଷ୍ଟ ଡାଏ ଇଫ୍ ଦେ ମଷ୍ଟ ମରିଯାଆନ୍ତୁ ସେମାନେ ଯଦି ତାଙ୍କର ମରିବାର କଥା ଅବଶ୍ୟ ତାର ସେହି ହେୟାର ସ୍ପ୍ରିଙ୍ଗ କଣ୍ଠରେ କୌଣସି ଉନ୍ନତି ଘଟିପାରିନଥାଏ କିନ୍ତୁ ତାର ସେହି ବଡ଼ ବଡ଼ କଳା କଳା ଆଖି ଓ ଆଖି ଉପରେ ବିରାଟ ପ୍ରଶ୍ନବାଚକ ଚିହ୍ନ ଦୁଇଟିର ଧାରଗୁଡ଼ିକ କଇଁଥା ହୋଇସାରିଥାଏ ଫୁଙ୍କ ଦିଆ ଏଞ୍ଚେଡ଼ ପକା କଦଳୀ ଚୋପା ପରି ଠିକ୍ ସେତିକିବେଳେ ଜଣେ କିଏ ସେହି ହୁଣ୍ଡା ପିଲାଟାକୁ ଖତେଇ ହେଲା ଭଳି ନାକରେ ସକେଇ ସକେଇ କହିଲା ଓ ବ୍ରୁଟ୍ ୟୁ ମଷ୍ଟ ଡାଏ ଫାଷ୍ଟ ଇଫ୍ ଏନିୱାନ୍ ମଷ୍ଟ ମାଇ ଡାଡି ଟେଲ୍ସ ମି ଇସ୍ ନାକ କାନ୍ଦୁରା ନଇଁପଡ଼ି ଜୋତାରେ ପେଚକି ଯାଇଥିବା ପ୍ରଜାପତିର ଡେଣାଗୁଡ଼ିକ ଛଡ଼ାଉ ଛଡ଼ାଉ ହିରୋଟି ଖିଙ୍କାରି ହୋଇଉଠିଲା ଠିକ୍ ବଣ ମଣିଷ ଭରି ଛାଡ଼ ମାଇଛିଆ
ପ୍ରଥମ ପିଲାଟି ନାକ ପୋଛୁ ପୋଛୁ ଚିହିରି ଉଠିଲା ଓ ତାର ନଷ୍ଟ ପ୍ରେଷ୍ଟିଜକୁ ପୁଣି ସୁଧାର ନେବା ପାଇଁ ହୁଏତ କହିଲା, କିରେ ଏତେ ଜଲ୍ଦି ଭୁଲିଗଲୁ, ଏଇ ଟିକକ ତଳେ ପରା ହୁଙ୍କାମୂଳେ କିଏ ତୋତେ ଶିଖେଇଥିଲା, ସାପ ନାଁ ଶୁଣିଲେ ପୁରା ମୂର୍ତ୍ତି ପକଉଥିଲୁ, କିଏ ତୋତେ ଆଡଭେଞ୍ଚର ଶିଖେଇଲା ମାଇଚିଆ, କଣ ହେଲା ମାଇଚିଆ, ମୁଁ ମାଇଚିଆ, ଟିପ ଅଗରେ ଲାଗିଥିବା ପ୍ରଜାପତି ପେଚକାର ଅଠାଳିଆ ଜିନିଷଟିକୁ ଅନୁଭବ କରୁ କରୁ ସିହରି ଉଠିଲା ଦ୍ୱିତୀୟ ପିଲାଟି, ପ୍ରତିକ୍ରିୟା ଭିତରେ ଉଛୁଳିବାକୁ ଆରମ୍ଭ କରିଦେଇଥିଲା, ନିଶ୍ଚୟ ମାଇଚିଆ ନୁହଁ ଆଉ କଣ, ନିରୀହ ପ୍ରଜାପତି ଗୁଡ଼ିକୁ ନହେଲେ କିଏ ମାରେ, ଦିସ୍ ଇଜ୍ ଇନଫିରିୟରିଟି କମ୍ପ୍ଲେକ୍ସ, ମାଇଚିଆଗିରି ମାଇଣ୍ଡ ଆଇ ଡିସେଜ୍, ବାବା କହନ୍ତି ମାର୍ଗୁଲି ତୋ ବାବା କୁବେ ବାଷ୍ଟାର, ବାବା ବାବା ବେଶୀ ଗୁଡ଼ାଏ ଚିଲାନା, ହଠାତ୍ ହେୟାର ସ୍ପ୍ରିଙ୍ଗ ସ୍ୱରଟି ଫାଟି ପଡ଼ିଲା ଗୋଟିଏ ରୁକ୍ଷ ହାତର ମାଡ଼ରେ ପ୍ରତିବାଦ କରୁଥିବା ବେହେଲା ତାର ଭଳି ଗଁ ଗଁ ଚଡ଼ଚଡ଼ କରି ଠୋ କ୍ରିୟା ପୁଣି ଥରେ ନେତୃତ୍ୱ ନେବାକୁ ଆରମ୍ଭ କଲା, ଘଣ୍ଟାଏ ତଳେ ଠିକ୍ ଯେମିତି ସେ ନେତୃତ୍ୱ ନେବାକୁ ଆଗଭର ହୋଇଥିଲା ସେ ହୁଙ୍କାମୂଳେ, ଆବାଜରେ ତାର ଭରପୁର ସୁପିରିୟରିଟି କମ୍ପ୍ଲେକ୍ସ, କିନ୍ତୁ ପ୍ରତିକ୍ରିୟା ଇନଫିରିୟରିଟି କମ୍ପ୍ଲେକ୍ସର ମାଡ଼ଟା ବି କିଛି କମ୍ ନୁହେଁ, ଗୋଟିଏ ପଶ୍ଚିମ ଆକାଶର ମେଘ ହେଲେ ଅନ୍ୟଟି ପୂର୍ବ ଆକାଶର, ଉଭୟଙ୍କର ରଙ୍ଗ କଳା କିଟକିଟ ଓ ଉଭୟ ଜୁଡ଼ବୁଡ଼ ଇଲେକ୍ଟ୍ରିକ ଚାର୍ଜରେ ଢୋ, ଏଥର ଦୁହେଁ ଫୁଟିଲେ ଏକା ସାଙ୍ଗରେ, ଦୁହେଁ ଛିଟକି ପଡ଼ିଲେ ସମାନ କ୍ରିୟାର ପ୍ରତିକ୍ରିୟା ନିୟମ ଅନୁସାରେ, ଛିଟକି ପଡ଼ି ସେମାନେ ପୁଣି ଉଠିଲେ ଆଉ ପୁଣି ତାଳ ଦେଲେ, ଏକୁ ଆର ଏକ ବଳିଆର ସତେବା, ଦେଖଣାହାରୀ ପିଲାଗୁଡ଼ିକ ଶାନ୍ତ ଓ ନିରବ ଭାବରେ ଛିଡ଼ା ହୋଇଥାନ୍ତି, ସେମାନେ ବା କ'ଣ କରନ୍ତେ, ସବୁ ସମୟରେ ସବୁ ଯୁଗରେ ସେମାନେ ଏମିତି ଠିଆ ହୋଇଥାନ୍ତି ନିର୍ଲିପ୍ତ ଭାବରେ, ସାଧାରଣ ମଣିଷ ଗୁଡ଼ିଏ, ଅସାଧାରଣ ନହେବା ସେମାନଙ୍କର କର୍ତ୍ତବ୍ୟ, କାରଣ ସେମାନେ ଭଲ କରି ଉପଲବ୍ଧି କରିପାରିଥାନ୍ତି ଯେ ସଂସାରକୁ ଉପଭୋଗ କରେ କେବଳ ସେଇ ହିଁ ସାଧାରଣ, ଅସାଧାରଣ ଆସେ ହଁ, କିନ୍ତୁ ଆପଣଙ୍କୁ ଆପେ ଛେଦିବା ପାଇଁ ସାଙ୍ଗରେ ଆଣିଥାଏ ଶତ୍ରୁ, ଯେପରି ରାବଣ ପାଇଁ ରାମ, ରାମ ପାଇଁ ରାବଣ, କ୍ୟାପିଟାଲିଜିମ୍ ପାଇଁ କମ୍ୟୁନିଜିମ୍, କମ୍ୟୁନିଜିମ୍ ପାଇଁ କ୍ୟାପିଟାଲିଜିମ୍, ପ୍ଲସ୍ ଆଉ ମାଇନସ୍, ଗୋଟିଏ ଜାତ ହେଲେ ଅନ୍ୟଟି ଆପେ ଆପେ ଜାତ ହୁଏ, ଯୁଦ୍ଧଟି ଲାଗି ରହିଲା, ଦୁହେଁ ନଛୋଡ଼ ବନ୍ଧା, ମାଇଚିଆ ପିଲାଟି ବରଂ ଅଧିକ ବୀରତ୍ୱ ଆଉ କୌଶଳ ସହିତ ଯୁଦ୍ଧ କରୁଥାଏ, ତାର ପ୍ରତିଟି ପଦକ୍ଷେପରେ ପ୍ରତିକ୍ରିୟା ଆହୁରି ତୀବ୍ର ହୋଇଉଠୁଥାଏ, ଜାଣତ ଅଜାଣତରେ ସେ ଏଥିମଧ୍ୟରେ ଆହୁରି ଅନେକ ଗୁଡ଼ିଏ ପ୍ରଜାପତି ଜାଲ ଉପରେ ପାଦ ପକାଇ ଆହୁରି ଅନେକ ପ୍ରଜାପତିଙ୍କୁ ଚଟଣି କରିସାରିଥାଏ, ଦେ ମଷ୍ଟ ଡାଏ ଇଫ୍ ଦେ ମଷ୍ଟ, ଦାନ୍ତ ଫାଙ୍କରୁ ସଁ ହୋଇ ସେ କହୁଥାଏ ପ୍ରତିଥର, ସେମାନଙ୍କର ପାଦବାଜି ରାସ୍ତା କଡ଼ର ଢିମା ପଥର ସବୁ ଓଲଟୋ ପାଲଟ ହୋଇଯାଉଥାଏ, ଲେଟ୍ ନୋ ଷ୍ଟୋନ୍ ଅନ୍ଟର୍ଣ୍ଣଡ୍ ପ୍ରବାଦ ଭଳି କାମ କରୁଥାନ୍ତି ସେମାନେ, ଏବଂ ହଠାତ୍ ନିମ୍ନୋକ୍ତ କାଣ୍ଡଟି ଘଟିଲା, ରାସ୍ତା କଡ଼ର ଟିକିଏ ଦୂରରେ ଗୋଟିଏ ବଡ଼ ପିଚୁ ଭର୍ତ୍ତି ଡ୍ରମ୍ ଥୁଆ ହୋଇଥିଲା, କିଛି ସମୟ ପୂର୍ବରୁ ଶ୍ରମିକମାନେ ଡ୍ରମ୍ଟି ତଳେ ନିଆଁ ଜାଳି ପିଚୁ ତରଳେଇ ରାସ୍ତା କାମ କରୁଥିଲେ, ସେମାନେ କାମ ସାରି ଖାଇବାକୁ ଚାଲିଯାଇଥିଲେ, ହଠାତ୍ ଗୁଣ୍ଡୁରୀ ଚଢ଼େଇ ଛୁଆଟି କେଉଁଠି ଥିଲା କେଜାଣି ଚିଞ୍ଚି ଡାକଦେଲା, କୁନି କୁଣ୍ଡା ଲଗା ପର ଦୁଇଟାକୁ ହଲାଇ ଜାଣିବା ପୂର୍ବରୁ ଗୁଳ କରି ସେ ଖସି ପଡ଼ିଲା ଓ ଲଥ କରି ତରଳ ଉଷମ ପିଚୁ ଉପରେ ପଡ଼ିଗଲା, ସାଧାରଣ ଦର୍ଶକଙ୍କ ଭିତରୁ କେହି ଜଣେ ଆତଙ୍କିତ ହୋଇଉଠିଲା ଓ ଖୁବ୍ ବାଧିଲା ପ୍ରାଣର ଭାଷାରେ ଚିତ୍କାର କଲା, ହେ ଭଗବାନ ତାକୁ ବଞ୍ଚାଅ, ବିଚରା ନିରୀହ ଚଢ଼େଇ ଛୁଆଟିଏ, କେହି ଜଣେ ତାକୁ ବଞ୍ଚାଅ, କହୁ କହୁ ଅନ୍ୟାନ୍ୟ ସମସ୍ତେ ଧାଇଁଗଲେ ପିଚୁ ଡ୍ରମ୍ ପାଖକୁ ଓ ଡ୍ରମ୍ ପାଖରେ ଲଇଁପଡ଼ି ହାତ ମଧ୍ୟ ବଢ଼େଇଲେ ଭିତରକୁ, ସେମାନଙ୍କ ମଧ୍ୟରୁ କେହି କେହି, କିନ୍ତୁ ହା ସାଧାରଣ ହାତ କି କେବେ ପାଇପାରେ ସେତିକି ଦୂର, ହାତ ପାହାନ୍ତିରେ ଥାଇ ମଧ୍ୟ ସେ ଜିନିଷ ଧରାଦିଏ ନାହିଁ, ଜିଭ ଆଗରେ ଥାଇ ମଧ୍ୟ ସେ ଶବ୍ଦ ତୁଣ୍ଡରେ ଧରାଦିଏ ନାହିଁ, ଏହି ତ ସାଧାରଣର ସଂଜ୍ଞା, ସେମାନେ ପୁଣି ଚିତ୍କାର କଲେ, ଏହେ ତାକୁ ବଞ୍ଚାଅ ରେ, ଏହି ତାକୁ ବଞ୍ଚାଅ, ଏ ବିକଳ ଚିତ୍କାର ପ୍ରଥମେ ତାରି କାନରେ ପଡ଼ିଲା, ଯିଏ ପ୍ରଜାପତି ଧରା ଅପେକ୍ଷା ସାପ ଲାଙ୍ଗୁଡ଼ରେ ହାତ ଦେବାଟାକୁ ଅଧିକ ବିରୋଚିତ ମନେ କରିଥିଲା, ୱେଟ୍ ୱେଟ୍ ଥୁକୁଲ, ସେ ତାର ଦମକା ଉଠୁଥିବା ଛାତି ଉପରେ ହାତ ରଖି କହିଲା, କାନଡେର ସେମାନେ ଆମର ସାହାଯ୍ୟ ଲୋଡ଼ୁଛନ୍ତି କି ବିକଳ ହୋଇ ପ୍ରାର୍ଥନା କରୁଛନ୍ତି, ସେମାନେ ବର୍ତ୍ତମାନ ଏ ଯୁଦ୍ଧ ବନ୍ଦ କରିବାକୁ ହେବ ଓ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ହେବ, ଯେକୌଣସି ମତେ ସେ ଚଢ଼େଇ ଛୁଆଟିକୁ ଆମକୁ ବଞ୍ଚେଇବାକୁ ହେବ, ଚାଲ ଚାଲ ଚଢ଼େଇ ଛୁଆ, ମଣିଷ ଛୁଆକୁ ବି ମୁଁ ଖାତିର କରେ ନାହିଁ, ଆ ଆ ଲଢ଼ୁ ଲଢ଼ୁ ମାଇଚିଆଙ୍କ ଭଳି ଥୁକୁଲ ପକଉଛୁ କ'ଣ, ପ୍ରତିକ୍ରିୟା ତଥାପି ଚିତ୍କାର କରି ଉଠିଥାଏ ଦ୍ୱିତୀୟ ପିଲାଟିର ଅନ୍ତରରେ, ଠିକ୍ ପୂର୍ବର ହେୟାର ସ୍ପ୍ରିଙ୍ଗ କଣ୍ଠସ୍ୱର, କିନ୍ତୁ ସେ ପ୍ରତିକ୍ରିୟାର ଉତ୍ତର ମିଳିଲା ଆଉ ଠା କରେ, କ୍ରିୟା ସେଠି ଚଞ୍ଚଳ ହୋଇଉଠିଲା, ଏହି ସମୟରେ ସେମାନେ ପୁଣି ଚିତ୍କାର କରି ଉଠିଲେ, ବଞ୍ଚାଅ ବଞ୍ଚାଅ, ସେ ବୁଡ଼ିଗଲା, ସେ ପଶିଯାଉଛି ଭିତରକୁ ଭିତରକୁ, ଏ ଜନ୍ ବୁଡ଼ିଗଲା ରେ, ଧାଇଁ ଆସେ, ଜନ୍ ବୁଡ଼ିଗଲା, ସେଇ ହେୟାର ସ୍ପ୍ରିଙ୍ଗ ଭଳି କୋମଳ ସରଳ କଣ୍ଠରେ ଚିତ୍କାର କରି ଉଠିଲା ଗୌତମ, ଜନ୍ ବୁଡ଼ିଗଲା, ମାଇ ଅପୋନେଣ୍ଟ, ମୋର ଶତ୍ରୁ, ହୁଙ୍କା ମୂଳର ଅପମାନ,
ଓ ଚ୍ୟାଲେଞ୍ଜ କଥା ମନେ କରୁ କରୁ ଗୌତମ ପୁଣି ଥରେ ପଚାରିଲା ନିଜକୁ। ଜନ୍ ସେତେବେଳକୁ ବେକ ପର୍ଯ୍ୟନ୍ତ ଡୁବି ଯାଇଥିଲା ସେଇ ଅର୍ଦ୍ଧତରଳ ବିରାଟ କୁଣ୍ଡେ ପିଚୁ ଭିତରେ। ସେ ଦବି ଯାଉଥିଲା ଧୀରେ ଧୀରେ ଭିତରକୁ ଭିତରକୁ, ଗୋଟିଏ କମାଣ ବିଧ୍ୱସ୍ତ ଜାହାଜ ପରି। ତାର ହାତ ଦୁଇଟା କିନ୍ତୁ ଉଚ୍ଚକୁ ସିଧାସଳଖ ଭାବରେ ଉଠି ଯାଇଥିଲା ଓ ଜାହାଜର ମାସ୍ତୁଲ ଖୁଣ୍ଟ ଉପରେ ଉଡ଼ୁଥିବା ପତାକାଟେ ପରି ଜନ୍ର ହାତ ଉପରେ ନିରାପଦରେ ଡେଣା ପିଟୁଥିଲା ପିଚୁ ସାଲୁବାଲୁ ଚଢ଼େଇ ଛୁଆଟି। ପିଚୁକୁଣ୍ଡର ଫନ୍ଦ ନିକଟରେ ଠିଆ ହୋଇ ଗୌତମ ଲକ୍ଷ୍ୟ କରୁଥିଲା ଜନ୍ ବୁଡ଼ି ଯାଉଥାଏ। ସେତେବେଳକୁ ସେ ଭୟଙ୍କର ଦୃଶ୍ୟଟି ସହ୍ୟ କରିବାକୁ ଅକ୍ଷମ ହୋଇ ପିଲାମାନେ କିକ୍ୱାର ପଳାଇବାକୁ ଆରମ୍ଭ କରିଥିଲେ, କିନ୍ତୁ ଗୌତମ ପଳାଇ ପାରିନଥିଲା। ଗୋଟିଏ ଚୁମ୍ବକ ଖଣ୍ଡର ଦୁଇ ମେରୁ ଭଳି ପରସ୍ପର ବିପରୀତ ହେଲେ ମଧ୍ୟ ସେମାନେ ପରସ୍ପର ନିକଟରେ ରହିବାକୁ ବାଧ୍ୟ। ପିଚୁକୁଣ୍ଡର ଅଣଓସରିଆ ଫନ୍ଦ ଉପରେ ହଠାତ୍ ଠିଆ ହୋଇପଡ଼ି ଗୌତମ ହାତ ବଢ଼ାଇଲା ଜନ୍ର ଖସି ପଡ଼ୁଥିବା ହାତଟି ଆଡ଼କୁ। ଜନ୍ର ହାତ ଗୌତମର ହାତକୁ ସ୍ପର୍ଶ କଲା ଓ ସଙ୍ଗେ ସଙ୍ଗେ ଗୋଟାଏ ସ୍ପାର୍କ ଭିତରେ ଦୁଇଟି ଚାର୍ଜ ପରସ୍ପରକୁ ଗିଳିଦେଲେ। ସତେବା ପରସ୍ପର ସହିତ ମିଳାଇଗଲେ ସେମାନେ ଓତପ୍ରୋତ ଭାବେ, ଦ୍ରାବ୍ୟ ଓ ଦ୍ରବଣ ଭଳି। ପ୍ରଥମେ ଗୌତମ ଜନ୍କୁ ଗୋଟିଏ ଝିଙ୍କା ଦେଲା, ତାପରେ ଜନ୍ ଦେଲା ଗୋଟିଏ ଝିଙ୍କା। ଗୌତମ ଟିକେ ଟଳମଳ ହୋଇଗଲା, କୁଣ୍ଡର ସରୁ ଫାନ୍ଦ ଉପରେ ତାର ଦେହର ଭାରସାମ୍ୟ ଓଲଟପାଲଟ ହୋଇଗଲା। ତାପରେ ଲଥ କରି ସେ ଖସି ପଡ଼ିଲା ପିଚୁକୁଣ୍ଡ ଭିତରକୁ। ଗୌତମ ବେକ ପର୍ଯ୍ୟନ୍ତ ପିଚୁ ମାଡ଼ି ଆସିବାର ଅନେକ ପୂର୍ବରୁ ଜନ୍ ଉଭେଇ ଯାଇଥିଲା। ଗୌତମର ଆଖି ଭିତରେ ତରଳ ଉଷୁମ ପିଚୁଗୁଡ଼ାକ ଭେଦିବା ପୂର୍ବରୁ ହଠାତ୍ ସେ ଆବିଷ୍କାର କଲା ଚଢ଼େଇ ଛୁଆଟି ଜନ୍ର ହାତରୁ ଖସିପଡ଼ି ପୁଣି କଲବଲ ହେଉଛି ସେଇ ପିଚୁ ଉପରେ। ଗୌତମର ହାତ ତାର ଜ୍ଞାନ୍ତସାରରେ ବଢ଼ି ଆସିଲା ସେଇ ଚଢ଼େଇ ଛୁଆ ପର୍ଯ୍ୟନ୍ତ, ଏବଂ ଚଢ଼େଇ ଛୁଆଟିକୁ ଶୂନ୍ୟରେ ଧରି ଗୌତମ ଚିରକାଳ ପାଇଁ ଅପେକ୍ଷା କରି ରହିଲା ପିଚୁ ଭିତରେ ଜନ୍ର ପାଖାପାଖି। କିଛି ସମୟ ପରେ ଶ୍ରମିକମାନେ ଯେତେବେଳେ ପୁଣି କାମକୁ ଫେରିଆସିଲେ, ସେମାନେ ଦେଖିଲେ ସେଇ କଳା କଟକଟ କାଠୁଆ ପିଚୁକୁଣ୍ଡଟି ଭିତରେ ଗୋଟିଏ ମଣିଷ ହାତର ଗଛ ଉଠିଛି ଓ ତହିଁରେ ଜୀବନ୍ତ ଚଢ଼େଇଟିଏ ଫଳ ଧରିଛି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଶାନ୍ତନୁ ଆଚାର୍ଯ୍ୟଙ୍କ ଗଳ୍ପ ଯୁକ୍ତ ଓ ବିଯୁକ୍ତ ଶୂନ ଠାରୁ ବଡ଼। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିବେ। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲୁ, ନମସ୍କାର।